प्रत्येकटी ओडियांकर प्रिय पखाळ समस्तଙ୍କୁ पखाळ भात खाଇବା ପାଇଁ भारी ଭଲ ଲାଗେ। ଆଉ ପୁଣି ଆଜି ପଖାଳ ଦିବସ ଅବସରରେ ଆମେ କେମିତି ପଖାଳ କରି ନ ଖାଇବା ଯେ। ପ୍ରଥମେ ମୁଁ କଡ଼େଇରେ ତେଲ ଗରମ କରି ଭାଜି ନେଇଛି ବଡ଼ି। ମୋର ବଡ଼ି ଭାରି ପସନ୍ଦ। ଆଉ ଏଇ ବଡ଼ିରେ ନା ତାକୁ ମୁଁ ଡାଇରେକ୍ଟ ବଡ଼ି ବି ତ ଖାଏ, ବଡ଼ି ସହିତ ମୁଁ ରସୁଣ ଦେଇକି ତାକୁ ଛେଚିକି ଖାଇବା ପାଇଁ ମୋତେ ଭାରି ଭଲ ଲାଗେ। ରସୁଣ କଞ୍ଚା ଲଙ୍କା ବଡ଼ି ତାକୁ ଛେଚିକି ଖାଇବା ପାଇଁ ଭଲ ଲାଗେ। ତାପରେ ଦେଖନ୍ତୁ ମୁଁ ଏଠି ଭାଜି ନେଇଛି ଅଣ୍ଡା ଆମଲେଟ୍। ପଖାଳ ସାଙ୍ଗକୁ ଅଣ୍ଡା ଆମଲେଟ୍ ମୋତେ ଭାରି ଭଲ ଲାଗେ ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ ଅଣ୍ଡା ଆମଲେଟ୍ ବର୍ତ୍ତମାନ ବନିବା ସରିଯାଇଛି। ତାପରେ ମୁଁ ପ୍ଲେଟ୍ରେ ଟିକେ ସଜାଡ଼ି ନେଉଛି ମୋର ଯାହା ଯାହା ପିଆଜ ଆଉ ଲଙ୍କା ରସୁଣ ସବୁକିଛି ମୁଁ ସଜାଡ଼ି ନେଉଛି। ଆଉ ଏଥିରେ ମୁଁ କାକୁଡ଼ି ବି ଥିଲା କାଟି ନେଇଛି। ତାପରେ ଦେଖୁଥିବେ ଏଠି ମୁଁ ଚୁନା ମାଛ ସକାଳର ହେଇଥିବା ଚୁନା ମାଛକୁ ମୁଁ ଟିକେ ରାତି ପାଇଁ ରଖିଦେଇଥିଲି। ଚୁନା ମାଛ ଗରମ କରିନେଲି। ତାପରେ ଛୁଇଁ ଆଳୁ ଭଜା ହେଇଥିଲା ମସଲା ଭଜା, ତାକୁ ବି ମଧ୍ୟ ମୁଁ ଗରମ କରି ନେଇଛି, ଯାହାକି ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ ପଖାଳ ସାଙ୍ଗରେ। ତ ଆପଣମାନେ ଦେଖିପାରୁଥିବେ ମୁଁ ପଖାଳ ସାଙ୍ଗରେ କ'ଣ କ'ଣ ଆଇଟମ୍ ସବୁ ନେଇଯାଇଛି। ୟା ସାଙ୍ଗରେ ଗୋଟେ ମିସ୍ ହେଇଗଲା ଶାଗ ଭଜା, କିନ୍ତୁ ରାତିରେ ତ ଶାଗ ଭଜା ହେଇପାରିବନି। ତଥାପି ମୋର ଏଇ ଛୋଟ ପ୍ରୟାସଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବାଏ।